ପୁଇ ମାଟି ଝଡୁଛି ଉପରେ ଖଣ୍ଡିଆ ଆଖା ପାରିକିରି ବଇଛି ରାତିରେ ଶୋଇପାରୁନି। ଗଡ଼ସାହି ଗାଁରେ ଇଏ ଆଉ ଜଣଙ୍କ ଘର, ଇଏ ତାଙ୍କ ନାଁ ବ୍ରଜବନ୍ଧୁ ମଲ୍ଲିକ। ଦେଖିବା ଯେ ତାଙ୍କ ଘରେ ସେ ପ୍ରକୃତରେ ସେ ପାଇବା ପାଇଁ ଯୋଗ୍ୟ ନା ନାହିଁ, ତାଙ୍କ ନାଁ ତ ନାହିଁ ତାଲିକାରେ ନାହିଁ। ଆଚ୍ଛା ଆପଣ ପ୍ରଧାନମନ୍ତ୍ରୀ ଆବାସ ତାଲିକାରେ ଆପଣଙ୍କ ନାଁ ତ ନାହିଁ, ଆପଣ ପାଇବା ପାଇଁ ଯୋଗ୍ୟ ନା ଯୋଗ୍ୟ ନାହିଁ, ଆପଣଙ୍କର କ'ଣ କହୁଛି? ଆମେ ତ ପାଇବା ପାଇଁ ଯୋଗ୍ୟ, ଆମେ ତ କାହାକୁ କିଛି କହିପାରୁନୁ, ତେଣୁ ସେମିତି ପଡ଼ିଛୁ ଆମେ ଭଙ୍ଗା କୁଡ଼ିଆରେ। ବୁଢ଼ୀ ମା ଡାକୁଛି ଘର ଦେଖି ଯାଆନ୍ତୁ କ'ଣ ଅବସ୍ଥା, ଉଇ ମାଟିରେ ରହିପାରୁନି ଘରେ, 95 ଇଏ ଫନିରେ ସବୁ ଯାକ ଶୋଇଯାଇଥିଲା ଘର, ସରକାରଙ୍କ ତରଫରୁ 95 ମିଳିଥିଲା, ଆହୁରି 95 ଭଳିଆ ଖର୍ଚ୍ଚ କରି ଏ ଘରକୁ ଗଲେ ବଞ୍ଚିବୁ କେମିତି, ରହିବୁ କେମିତି? କ'ଣ ପକେଇଛ? ଟିଣ ପକେଇଛ? ଟିଣ ପକେଇଛୁ, କିନ୍ତୁ ଘର ପାଇଁ କି ଆପଣଙ୍କୁ କେବେ? ନାଇଁ ନାଇଁ ନାଇଁ, ଯୋଜନା ସାମିଲ ହେଇପାରୁନାହାନ୍ତି ଆପଣଙ୍କ ପାଖକୁ? କିଏ ଆସିଥିଲେ ପ୍ରଶାସନିକ ଅଧିକାରୀ ସର୍ଭେ କରିଛନ୍ତି? ନାଇଁ ସାର୍, କିଏ ଆସିନାହାନ୍ତି, ଆଉ ମୁଁ ବି ସେମିତି କହି ବୋଲି ପାରେନି। ନାଇଁ ସର୍ଭେ କରିଛନ୍ତି ନା ସର୍ଭେ କରିନାହାନ୍ତି? ନା ସର୍ଭେ ହେଇନି ସାର। ହଁ ସର୍ଭେ ହେଇନି। ଯେଉଁମାନଙ୍କର କଚା ଘର ଚାଳ ଘର ସେମାନଙ୍କୁ ପକ୍କା ଘର ମିଳିବ, ଆପଣଙ୍କ ପାଖକୁ କିଏ ଆସିନାହାନ୍ତି? ନାଇଁ ନାଇଁ। ମାଉସୀ ଆପଣଙ୍କ ଘରକୁ କିଏ ଆସିନାହାନ୍ତି? ଉପରେ ଖଣ୍ଡିଆ ଆଖା ପାରିକିରି ବଇଛି ରାତିରେ ଶୋଇପାରୁନି ଘରକୁ, ନନକାଳୀ ମାଟି ଝଡୁଛି। ଏଇଟା ଆପଣ ଦେଖୁଥିଲେ, ଇଏ ବୟସ୍କା ମହିଳା ତାଙ୍କର ଦୁଃଖ କଥା କହୁଛନ୍ତି ଯେ ଉଇ ଘରେ ସେମାନେ ରହୁଛନ୍ତି କିନ୍ତୁ ତାଙ୍କ ନାଁ ବି ସାମିଲ ହେଇନି ଆବାସ ଯୋଜନାରେ।